ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଛୁଆଠୁ ବଡ଼ ସମସ୍ତଙ୍କର ଅତି ପ୍ରିୟ ଏକଦମ କ୍ରିସ୍ପି, ଟେଷ୍ଟି, ଚଟପଟା ପଟାଟୋ ପକୋଡ଼ା ରେସିପି, ଯାହାକି କେବଳ 10 ମିନିଟ୍ରେ ତିଆରି ହେଇଯାଇଥାଏ। ମୁଁ ଏଠାରେ ଦୁଇଟି କଞ୍ଚା ଆଳୁକୁ ଭଲକିନା ଧୋଇକିନା ତା ସ୍କିନ୍ ବାହାର କରି ନେଇଛି। ଏବେ ଏଭଳି ଭାବରେ ଗୋଟେ ଗ୍ରେଟର୍ ନେଇକି ବଡ଼ ସାଇଡ଼୍ରେ ଆଳୁ ସବୁକୁ ଗ୍ରେଟ୍ କରିନେବା। ଧ୍ୟାନ ଦେବେ କି ଏଠାରେ ଆଳୁକୁ ଯେତେବେଳେ ଆମେ ଗ୍ରେଟ୍ କରିବା, ଗୋଟେ ବୋଲ୍ରେ ପାଣି ରଖିକିନା ଗ୍ରେଟ୍ କରିନେବା। ଆଳୁକୁ ଭଲ କରି ଗୋଟେ ଦୁଇଥର ଧୋଇକିନା ତା ଉପରେ ତୁମେ 2 ଚାମଚ କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସବୁଯାକ ଜିନିଷକୁ ଭଲକିନା ମିଶାଇ ନେମା। ଯଦି ଏଠାରେ ଆପଣଙ୍କୁ ଦରକାର ହେଉଛି, ଆଉ ଟିକେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ବିନା ପାଣିରେ ସବୁଯାକ ଜିନିଷକୁ ଭଲ କରି ମିଶାଇକି ଏଭଳି ଭାବରେ ପକୋଡ଼ା ପ୍ରସ୍ତୁତି କରିନେମା। ସବୁଯାକ ପକୋଡ଼ାକୁ ଗୋଟେ ଗୋଟେ କିନା ଦେଇକିନା ଏକଦମ ମିଡ଼ିୟମ୍ ହଟ୍ ଅଏଲ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେମା। ତିଆରି ହେଇଗଲା ଆମ ସୁପର କ୍ରିସ୍ପି ପଟାଟୋ ପକୋଡ଼ା।